ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। କାହିଁକି ମୁଁ କରୁଥିଲି ଚାଷ, କିଏ ବୁଝିବ ଏ ଚାଷୀ ଆଜି କାହିଁକି ହଉଛି ହତାଶ। କିଏ ଚାଷୀ ପୁଅ କି କଣ ଖବର? ଖବର ବଡ ଜବର ହେ, ମତେ ତ ଲାଗୁଛି ଚାଷୀ କୂଳ ଏଇଥିରେ ପାଇଯିବ କବର ହେ। କାହିଁକି କିଏ ଚାଷୀ କୂଳ ପାଇଁ ବା ପୁରା ପ୍ରଶାସନ ଅଛି, ଯୋଗାଣ ବିଭାଗ ବି ଅଛି, ସବୁ ଅଛି। ହେଲେ ସେ ପ୍ରଶାସନ ଆଉ ସେ ଯୋଗାଣ ବିଭାଗ ସବୁ ଜାଣି ନ ଜାଣିଲା ଭଳିଆ ନୀରବ ରହୁଛନ୍ତି। ଆଚ୍ଛା ସିଏ ନୀରବ ରହିଲେ ତମର ଅସୁବିଧା କଣ ହଉଛି? ଅସୁବିଧାଟା ହେଲା ସମବାୟ ସମିତିର ସହଯୋଗରେ ଦଲାଲ ଆଉ ମିଲର ମାନେ ମାଲାମାଲ ହଉଛନ୍ତି, ହେଲେ ଚାଷୀର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ସରକାର ପରା ଚାଷୀଙ୍କ ପାଖରୁ ସରକାରୀ ଦର 1850 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ କିଣିବା ପାଇଁ ସବୁ ସୋସାଇଟିକୁ ଟାର୍ଗେଟ ଦେଇଛନ୍ତି। ଖାଲି ସେତିକି ନୁହଁ, ଇଏ ଚାଷୀ ଅମଳ ସମୟରେ ଅନଲାଇନରେ ବୁକ୍ କରୁ ବୋଲି ସରକାର ନିର୍ଦ୍ଦେଶ ଦେଇଦେଉଛନ୍ତି। ହଁ, ଅନଲାଇନରେ ବୁକ୍ କରିବ, ତାପରେ ଧାନ ବିକ୍ରି ହେଇସାରିଲା ପରେ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ ତା ପ୍ରାପ୍ୟ ପଳେଇ ଆସିବ। ହଁ ହଁ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଉଛି, କିନ୍ତୁ ସେ ପ୍ରାପ୍ୟଟା ଚାଷୀର ନୁହଁ। ସେ ପ୍ରାପ୍ୟଟା ଚାଷୀର ନୁହଁ ଆଉ କାହାର? ଆଜ୍ଞା, ସରକାର ଧାନ ଟଙ୍କା ଚାଷୀ ଆକାଉଣ୍ଟରେ ପକେଇ ଦେଲା ପରେ ମିଲରଙ୍କ ସର୍ତ୍ତ ଅନୁସାରେ ଚାଷୀ କେବଳ 1100 କି 1200 ଟଙ୍କା ରଖିବ, ଆଉ ବାଦ ବାକି ସିଏ ଫେରେଇବ। ଦଲାଲୁ କାଇଁ ଫେରେଇବ? ଧାନ ଉଠିଲା ବେଳୁ ତ ସେଇ କଥାରେ ଯିଏ ରାଜି ହେଇଥିବ ତା ଧାନ ଉଠିବ, ନହେଲେ ସେମିତି ମଣ୍ଡି ଆଗରେ ଖରା ବର୍ଷା କାକର ଖାଇକି ତା ଧାନ ପଡିଥିବ। ଅନଲାଇନରେ ବୁକ୍ କରିବ, ଦଲାଲକୁ ପୁଣି କାଇଁ ଧରିବ? ଆଜ୍ଞା, ଦଲାଲକୁ ଯଦି ଧାନ ବିକ୍ରି କରିବ ତାହେଲେ ଚାଷୀକୁ ବହୁ ପ୍ରକାର ସହଯୋଗ ମିଳିବ, ନହେଲେ ଚାଷୀକୁ ବହୁ କଟକଣା ଦେଇ ଗତି କରିବାକୁ ପଡିବ। ସରକାର ପୁରା ଚାଷୀଙ୍କ ଧାନ ବିକ୍ରି ହେବା ପାଇଁ ଏତେ କଡାକଡି ନିୟମ କରୁଛନ୍ତି? ହଁ, ସରକାର କଡାକଡି ନିୟମ କରୁଛନ୍ତି, ହେଲେ ଏଠି ପୁରା ଦଲାଲ ମିଲର ଆଉ ସୋସାଇଟି ଭିତରେ ମଧୁଚନ୍ଦ୍ରିକା ଚାଲିଛି। ମାନେ ଦଲାଲ ଆଉ ମିଲରଙ୍କୁ ସୋସାଇଟି ସହଯୋଗ କରୁଥିବାରୁ ଚାଷୀ ଦଲାଲକୁ ଧାନ ଦବା ପାଇଁ ବାଧ୍ୟ। ଯଦି ଜଣେ ଚାଷୀ ଦଲାଲକୁ ଧାନ ନ ଦବ, ନ ଦେଇକି ଯିବ କୁଆଡେ, ତା କଥା ତ କେହି ଶୁଣିବାକୁ ନାହିଁ। ହେଲେ ସିଏ ଯଦି ସୋସାଇଟି କଥା ନ ଶୁଣିକି ଦଲାଲକୁ ଧାନ ନ ଦେଲା, ତା ଧାନ ସେମିତି ପଡିକି ରହିଲା। ଆଜ୍ଞା, ନ ଉଠିଲେ ତ କିଳା, ଆଉ ଉଠିଲା ଯଦି ଆହୁରି କିଳା। ଉଠିଲେ ପୁଣି କଣ କିଳା? ହେ, ସିଧା ମିଲର କହୁଛି FQ ଧାନ, ଏ ଧାନର ରଙ୍ଗ ଖରାପ, ଏ ଧାନର ମାନ ଖରାପ, ଏ ଧାନରେ ମାଟି ଆଉ ଗୋଡ଼ି ମିଶିଛି, ଏମିତି କହିକି କ୍ୱିଣ୍ଟାଲରେ 10 ରୁ 12 କିଲୋ କାଟୁଛି। କ୍ୱିଣ୍ଟାଲରୁ 10-12 କିଲୋ କାଟୁଛି? ଆଉ ତୁମେ କମ୍ପ୍ଲେନ୍ କରୁନ, କେମିତି ଅଭିଯୋଗ କରିବୁ? କିଓ, ସେଇ ଦଲାଲ ପାଖରୁ ପରା ଆମେ ଆଗରୁ ହାତ ଉଧାରି ନହେଲେ କରଜ ଆଣିଛୁ, ତେଣୁ ଛାତି ଫାଟି ଯାଉଥିଲେ ବି କିଛି ନ କହି ନୀରବ ରହିବ। ତମେ ଡାଇରେକ୍ଟ ସୋସାଇଟିକୁ ଧାନ ଦବ, ପୁଣି ଟଙ୍କା ଆସିଲେ ଦଲାଲକୁ ଫେରେଇ ଦବ, ଏମିତି କଣ ହବନି? କେମିତି ହବ? କିଓ, ସୋସାଇଟି ପରା ଡାଇରେକ୍ଟ ମିଲରକୁ ଧାନ ଦବା ପାଇଁ କହୁଛି? କିରେ, ମୁଁ ତ ବୁଝିପାରୁନି, ଧାନର ସରକାରୀ ମୂଲ୍ୟ ହଉଛି 1850 ଟଙ୍କା, ଯୋଉଟା ସରକାର ଦଉଛନ୍ତି, କିନ୍ତୁ ଚାଷୀ ମାତ୍ର ପାଉଛି 1100-1200 ଟଙ୍କା, କିନ୍ତୁ ଦଲାଲ କିଛି ନ କରିକି କ୍ୱିଣ୍ଟାଲ ପିଲା 600-700 ଟଙ୍କା ପାଇଯାଉଛି। ହଁ ହଁ, ଏଠି ସିନା ଚାଷୀ ଖଟି ଖଟିକି ମରୁଛି, ହେଲେ ସେବା ସମବାୟ ସମିତି ସହଯୋଗରେ ଦଲାଲ ଆଉ ମିଲର ମାଲାମାଲ ହଉଛନ୍ତି। ତାପରେ ଚାଷୀର ମାଲ ଦଲାଲ ହଉଛି ମାଲାମାଲ, ଏଠି ପୁରା ଗରିବ ମାଇପ ସମସ୍ତଙ୍କର ଶାଳି। ଚାଷୀ ସିନା ତାର ଫସଲ ଫଳଉଛି, ହେଲେ ତାର ଉଚିତ ପ୍ରାପ୍ୟଟା କଣ ପାଉଛି? ଚାଷୀ ଯେ କେତେ କଷ୍ଟ କରିକି ଫସଲ ଫଳଉଛି ସେଗୁଡା କଣ କେହି ବୁଝୁନାହାନ୍ତି? କିଏ ବୁଝିବ? ବିହନ କିଣା ଠାରୁ ଯେ କଷ୍ଟ ଆରମ୍ଭ ହେଲା, ତାପରେ ସାର କିଣାରେ କଷ୍ଟ, କୀଟନାଶକ କିଣାରେ କଷ୍ଟ, ଚାଷରେ ତ ଯାହା କଷ୍ଟ, ଆଜି ବନ୍ୟା ହେଲାଣି ତ କାଲି ମରୁଡ଼ି ହେଲାଣି, ସେଥିରୁ ଯଦି ବଞ୍ଚିଲା ପୁଣି ଚକଡ଼ା ପୋକ ଚରିଗଲେଣି, ଏତେ ସବୁ କଲା ପରେ ଚାଷୀ ପାଉଛି କଣ? ଚାଷ ଅଛି ତାର କେଡ଼େ ସୁଖ ତାର ଜାଣିଥିଲି ଏ ପ୍ରକାର, କିନ୍ତୁ ଚାଷ ଅଛି ତାର କେଡ଼େ ଦୁଃଖ ତାର ଜାଣିଗଲି ଏଇଥର। ଟିକେ ଧ୍ୟାନ ଦେବେ ସରକାର, ନହେଲେ ଚାଷୀ ତା ଚାଷ କାମ ଠାରୁ ମୁହଁ ଫେରେଇବ ତାର। ଆଜ୍ଞା, ଉଚିତ ମୂଲ୍ୟ ମିଳୁ ଆମ ଧାନର, ଆଉ ଟିକେ ଦେଖନ୍ତୁ ଖବର, ରଖନ୍ତୁ ନଜର।